ଇଏ ହେଉଛି ଆମର ବିନୟ, ବିନୟ ଭାଇ, ବିନୟ ଦାସ, ମୟୂରଭଞ୍ଜ କରଞ୍ଜିଆର ନୂଆ ସମାଜସେବୀ। ଦେଖନ୍ତୁ, ତାଙ୍କରି ସହଯୋଗରେ ଆଜି କାମ ଆରମ୍ଭ ହେଉଛି। ଆଉ ଏକୁଟିଆ ତ କରିହେବନି ଓ ସେ 1ରୁ 2 ହେବେ, 2ରୁ 10 ହେବେ। ଆଉ ଏଇ ଛୁଆମାନେ, ତାଙ୍କୁ ତ ଆମେ କହିନେଇ, ତାଙ୍କ ନିଜ ଇଚ୍ଛାରେ ଗୋଟେ କଲେ, କାହିଁକିନା ସେମାନେ ବି ଆସିକି ଗାଧଉଛନ୍ତି ଏଇ ପୋଖରୀରେ। ସେମାନେ କହିଲେ ଆମେ ବି ସଫା କରିବା। ଆମେ ତ କହିପାରିବାନି ସଫା କର ବୋଲି। ଆଉ ସଫା କର କହିଲେ ପୁଣି କହିବେ ଯେ ଇଏ ଚାଇଲ୍ଡ ଲେବର କହିକି ଆମ ନାଁରେ କେସ୍ କରିବେ। ଆଉ ଆମେ ଯେମିତି ଘରକୁ ଖାଇ ଆସିକି ସମାଜ ପାଇଁ ସେବା କରୁଛୁ। 2 ଜଣ ପଚାରିଲେଣି ଟେଣ୍ଡର ନେଇଛ କି ବୋଲି, ଠିକା ନେଇଛ କି? ହଁ, ଆମେ ଘରୁ ଖାଇ ଆସିକି ସଫା କରିବା ଠିକା ନେଇଛୁ ବୋଲି କହିଲୁ। ଆଉ କ'ଣ କହିବୁ କି ପାଇଁ? କିଛି ଲୋକ ୟାକୁ ମଇଳା କରିବାର ମଧ୍ୟ ଠିକା ନେଇଛନ୍ତି। ଏ ଦେଖନ୍ତୁ, ଆମର କରଞ୍ଜିଆ ମାଟିଆ ବନ୍ଧର ଉତ୍ତର ଘାଟର ପଶ୍ଚିମ ଭାଗଟା ଦେଖନ୍ତୁ। ମାନେ ଏଇଟା ହେଉଛି ଯେମିତି ଡମ୍ପିଂ ୟାର୍ଡ଼, ମାନେ ଯିଏ ଯାହା ଖାଇଲା, ଯାହା ବୋଲିଲା, ପୂଜା ପାଖରୁ ଆରମ୍ଭ କରି ମଦ ଚାଖଣା ସବୁ ଏଠି ଫିଙ୍ଗା ହେଉଛି। ମାନେ ଦେଖିଲେ ଆପଣ ସେଇ ଦିଲ୍ଲୀର ଯମୁନା ଘାଟଟା ବି ବେଶୀ ଭୟଙ୍କର, ଆକୁ ଆହୁରି ଘାଟ ଅଛି। ଆଉ ଅବଶ୍ୟ ମୁଁ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନି, କାରଣ ଦର୍ଶାଇବା ପାଇଁ ଚାହୁଁନି। ଆମେ ଚାହୁଁଛୁ ସମାଧାନ। ଆଉ ଯୁଗେ ଯୁଗେ ରହିବେ, ଯୁଗେ ଯୁଗେ କିଛି ଲୋକ ମଇଳା କରିବା ପାଇଁ ରହିବେ, କିନ୍ତୁ ଯଦି ଯୁଗେ ଯୁଗେ ସଫା କରିବା ବାଲା ରହିବେନି, ତାହେଲେ କେମିତି ହେବ? ତ ଆଜି ବହୁତ ଦୁଃଖର ଆଜି ପର୍ଯ୍ୟନ୍ତ ଥିଲା, କିନ୍ତୁ ଆଜି ଯାହା ହଉ 4-6 ଜଣ ବାହାରିଛନ୍ତି, ଆଉ କିଛି ଭାଇ ଆସୁଛନ୍ତି, ଏହା ସଫା କରିବେ। ତ ମୁଁ ଇଏ କରୁଛି, ପ୍ରତ୍ୟେକ ରବିବାର ଆମେ ଅପରାହ୍ନ 2ଟା 3ଟାରୁ 4ଟା ପର୍ଯ୍ୟନ୍ତ ଏଇ ସଫା କାମ ଆରମ୍ଭ କରିଛୁ। 2 4ଟା ଜାଗାରେ କାମ କଲେ ବି ତାକୁ ଆଉ ଆମେ ଆଡ଼ଭର୍ଟାଇଜ୍ କରୁନଥିଲୁ, କିନ୍ତୁ ଲୋକ କହିଲେ କିଛି ଜଣେଇଲେ ଅନ୍ୟମାନେ ମଧ୍ୟ ଜାଣିବେ ଆଉ ସହଯୋଗ କରିବେ। ତ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ଆସନ୍ତୁ। ଯିଏ ଯେଉଁ ସଂଗଠନ ଥାଆନ୍ତୁ, ଯେଉଁ ଧର୍ମରେ ଥାଆନ୍ତୁ, ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ କ୍ଲବରେ ଥାଆନ୍ତୁ ନା କି ଜନ୍ମଭୂମି ହେଇଥାଉ କି ତାଙ୍କର କର୍ମଭୂମି ହେଇଥାଉ, ଆମେ ଏଇ କରଞ୍ଜିଆ ମାଟିକୁ, ମୟୂରଭଞ୍ଜ ମାଟିକୁ, ଆମ ପାଖ ପଡ଼ୋଶୀ କେନ୍ଦୁଝର ମାଟିକୁ, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ସହରର ଯେଉଁ ଯେଉଁ ପୋଖରୀ ଘାଟ, ଟ୍ୟୁବୱେଲ୍ ମୂଳ ସବୁଆଡ଼କୁ ଆମେ ସଫା ରଖିବା ଆଉ ନିଜେ ମଧ୍ୟ ସଫା କରିବା। କାହିଁକି ଖାଲି ଅନ୍ୟକୁ ଦୋଷ ଦେଲେ ହେବ ନାହିଁ। କୁହାଯାଏ, କେହି ଜଣେ କହିଥିଲେ ଯେ "Be a part of change what you want to see." ମାନେ ତୁମେ ଯାହା ଏଇ ପୃଥିବୀରେ ଦେଖିବା ପାଇଁ ଚାହୁଁଛ, ତାର ତୁମେ ଅଂଶୀଦାର ହୁଅ ବା ଭାଗିଦାରୀ ହୁଅ। ଆଉ ଖାଲି କହିବ ଯେ ଆଉ କିଏ କରିଦେବେ, ଆମେ ଭଲରେ ରହିବୁ, ସେମିତି ନାହିଁ। ସମସ୍ତଙ୍କୁ ଓହ୍ଲେଇବା ପାଇଁ ହେବ। ଆଉ ଏଇ ପୋଖରୀ ଘାଟ ଆକ୍ଚୁଆଲି ଏନ୍ ଏ ସି ଟେଣ୍ଡର ଭିତରେ ଆସେ ନାହିଁ, କିମ୍ବା କେହି ଜଣେ ପଇଡ଼ ବିକିକି ପଇସା ପାଇବ, ସେ ପଇଡ଼ ଖୋଳ ଫିଙ୍ଗିଲେ ସେଟା ବି ତା ଟେଣ୍ଡର ଭିତରେ ନାହିଁ। ଯଦି ସେମାନେ ସେଟା ନେଇଯାଆନ୍ତି, ତ ପୋଖରୀ ଘାଟ କେବେ ଏନ୍ ଏ ସି ଟେଣ୍ଡର ଭିତରେ ଆସେ ନାହିଁ। ୟା ପାଇଁ ଅଲଗା ସଫେଇ ପାଇଁ ଆମେ କାହିଁକି ଜଗିବା? ସେ ଆମଠୁ ପଇସା ନେଇକି ପୁଣି ସଫେଇ ପାଇଁ 5 ଲକ୍ଷ ଦେବେ, ସେଇଟା 50 ହଜାର କାମ ହେବ କି ଆମେ ନିଜେ ନିଜେ କଲେ ସେ ପଇସା ଆଉ ଆମଠୁ ଟ୍ୟାକ୍ସ କାଟିକି ନେବେନି। ତ ଏଇସବୁ ନେଇକି ଆଜି ପୁଣି ଆଉଥରେ କିଛି ଦିନ ଗ୍ୟାପ୍ ପରେ ଆଉଥରେ ପୁଣି ଆମର ଆରମ୍ଭ ହୋଇଛି। ଆମର ସେ ବିନୟ ଭାଇ, ସେ କହୁନଥିଲେ, ସିଏ କହୁଥିଲେ ନାଇଁ, ଭିଡ଼ିଓ ଫଟୋ କିଛି ଦରକାର ନାହିଁ। ମୁଁ କହିଲି, ସେଇଟା ଭଲ କଥା ଯେ, କିନ୍ତୁ ଭିଡ଼ିଓ ନ କଲେ କି ଫଟୋ ନ କଲେ ଲୋକ ଜାଣିବେ କେମିତି? କହିବେ ଯେ ନାଇଁ, ଭଗବାନ ଆସିକରି କରିଦେଲେ। ତାହେଲେ ସମସ୍ତେ ତ ଚାହିଁକି ରହିବେ ଯେ ଭଗବାନ ଆସିକି ତ ସବୁଠି କରିଦେବେ, କେହି ଆଉ କିଛି କରିବା ପାଇଁ ଚାହିଁବେନି। ସେଥିପାଇଁ ଜାଣିବା ଦରକାର ଯେ କିଏ କରୁଛନ୍ତି। ହେଲା ତ ବିନୟ ବାବୁ, ଏଇ ଯେଉଁ ଆପଣ ସଫା କରୁଛନ୍ତି, ଏଇଟା ଆପଣ ନିଜ ଇଚ୍ଛାରେ କରୁଛନ୍ତି ନା କିଏ କହିଲା? ନିଜ ଇଚ୍ଛାରେ। ହଁ, ବିନୟ ବାବୁ ନିଜ ଇଚ୍ଛାରେ। ତାଙ୍କର ସେମାନେ ଏଇ ବାଟରେ ଗଲାବେଳକୁ ତାଙ୍କୁ ବହୁତ କଷ୍ଟ ଲାଗେ ଯେ ଏଇ ମଇଳା ଭିତରେ କେମିତି ଲୋକ ଗାଧେଇକି ପଳୁଛନ୍ତି, କେହି ଗୋଟେ ସଫା କରିବା ପାଇଁ କି କରିବା ପାଇଁ ଚାହୁଁନାହାନ୍ତି। ଯାହା ବି ଆମେ ଆଉ କାହାକୁ ଦୋଷ ଦେବା ନାହିଁ। ଆଉ ଆମେ ମିଶିକିରି କ୍ଲିନ୍ କରଞ୍ଜିଆ, ଗ୍ରୀନ୍ କରଞ୍ଜିଆ ଆରମ୍ଭ କରିବା। ଗଛ ଗ୍ରୀନ୍ କରଞ୍ଜିଆ ଆଧାରରେ କିଛି ଜାଗାରେ ଆମେ ବର ଗଛ ଆଉ ଯୋଡ଼ି ଗଛ ଲଗେଇକି ଘେରାଉ କରୁଛୁ, ଆଉ ସେ ବି ଆଗାମୀ ଅଧ୍ୟାୟରେ ଦେଖେଇବା। କାହିଁ ଖାଲି ଲଗେଇ ଦେଲେ ତ ଗଛ ହେବନି, ତାକୁ ବଞ୍ଚିବା ଦରକାର। ଆମେ କିଛି ଲଗେଇଥିଲୁ, ଏବେ ବଞ୍ଚିଛି, ତାକୁ ଆମେ ଦେଖେଇବା। ସେଇଭଳିଆ ଏଇ ଯେଉଁ ସଫେଇ ଆକୁ ଚାଲିବ। ଆଉ କିଛି ଭାଇ ଆସୁଛନ୍ତି। ଆଜିକା ଯୁଗରେ ତ ଗୋଟେ ଭଲ କାମ ପାଇଁ ଏକତ୍ରିତ ହେବା ଭାରି କଷ୍ଟ। ଆଉ ସମସ୍ତେ ବିଭିନ୍ନ ପାର୍ଟିରେ ଭାଗ ହେଇଯାଇଛନ୍ତି, ମାଟି ପାଇଁ ବହୁତ କମ୍ ଲୋକ। ତାପରେ ବିଭିନ୍ନ କ୍ଲବରେ ଭାଗ ହେଇଛନ୍ତି। ଗଣେଶ ପୂଜା, ଗଣେଶ ପୂଜା ନାଁରେ ବାହାଘର ଭଳିଆ ନାଚି ନାଚି ସବୁ ଆଣିକି ପାଣିରେ ବୁଡ଼ଉଛନ୍ତି। ଯଦିଓ ଏଇଥର ମୂର୍ତ୍ତି ପୂଜା, ମୂର୍ତ୍ତି ବିସର୍ଜନ ପାଇଁ ଅଲଗା ସବୁ କରାହେଇଥିଲା, କିନ୍ତୁ କିଛି ବେଶୀ ଗଣେଶଙ୍କର ଭକ୍ତମାନେ ବେଶୀ ଜ୍ଞାନ ହେଇଗଲା, ସେମାନେ ପୁଣି ଏଠି ସେଠି ପକାଇଲେ। ତ ଯାହା ବି ହେଉ, ଯାହା ହେଉ ଆମର ଭାଇମାନେ, ଆଉ କ'ଣ ଦୋଷ ଦେବା? ଆମର ଭାଇମାନେ କରୁଛନ୍ତି, ପୁଣି ଆମେ ସଫା କରିବା, ଆଉ ଆଉ ଅଲଗା କିଛି ବାଟ ହିଁ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।